ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟି ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବାହାଘର ହେଉ, ବ୍ରତଘର ହେଉ କିମ୍ବା ଜନ୍ମଦିନ ହେଉ, କ୍ଷୀରି ବିନା ସବୁଠି ସବୁ ଭୋଜି ଅଧୁରା। ସମସ୍ତେ ଜାଣିଛନ୍ତି ଏଇ ଭୋଜି କ୍ଷୀରି ଖାଇବାକୁ କେତେ ଟେଷ୍ଟି ଲାଗେ। ଖାସ କରି ଭୋଜି ଖାଇସାରିବା ପରେ ଗରମ ଗରମ କ୍ଷୀରି ଖାଇବାର ମଜା ଅଲଗା। ଆଜି ଆମେ ସେଇ ଭୋଜି କ୍ଷୀରି ବନେଇବା ଘରେ। ଆଉ ଦେଖିପାରୁଥିବେ, କ୍ଷୀରିର ଟେକ୍ସଚର୍ କେତେ ବଢ଼ିଆ ଆସିଛି, କଲର୍ କେତେ ବଢ଼ିଆ ଆସିଛି, ଟେଷ୍ଟ ମଧ୍ୟ ଏକଦମ ଭୋଜି ଟେଷ୍ଟ ଭଳି ରହିବ, ପରଫେକ୍ଟ। ଆଉ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଏମିତି ଭୋଜି ଷ୍ଟାଇଲ୍ ପରଫେକ୍ଟ କ୍ଷୀରି ବନେଇବାର ଛୋଟ ମୋଟ ସବୁ ଟିପ୍ସ ଏଇ ଭିଡ଼ିଓ ଭିତରେ ଅଛି। ଘରେ ଗୋଟେ ଥର ଏଇଭଳି ଭାବରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭରେ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଭୋଜି କ୍ଷୀରି। ଏଇଥିପାଇଁ ଆମକୁ ଅରୁଆ ଚାଉଳ ଦରକାର ହେବ। ଏଠି ଗୋଟେ ଛୋଟ କପ୍ ଅରୁଆ ଚାଉଳକୁ ମୁଁ 15-20 ମିନିଟ୍ ହେବ ଭିଜେଇକି ରଖିଥିଲି। ଅଧିକା ସମୟ ଭିଜେଇବା ଆଦୌ ଦରକାର ନାହିଁ। 15-20 ମିନିଟ୍ ଭିଜେଇଲେ ହିଁ ଢେର ହେବ। ୟା ପରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏ ଚାଉଳକୁ ଆମେ ଛାଣିଦେବା ଏବଂ ଚାଉଳକୁ ହାତରେ ଏମିତି ଟିକେ ମକଚି ଦେବା, ଯାହାଫଳରେ ଚାଉଳଟା ଟିକେ ଗୁଣ୍ଡ ଗୁଣ୍ଡ ହେଇଯିବ। ମାନେ ଗୋଟେ ଚାଉଳ ଆମର ପୁରା 5-7 ଖଣ୍ଡ ହେଇଯିବ। ଚାଉଳକୁ ଏମିତି ହାତରେ ମକଚିକି ଗୁଣ୍ଡ କରିବା ଦ୍ୱାରା ଚାଉଳ ଟିକେ ଛୋଟ ଛୋଟ ହେଇଯିବ, ଯାହାଫଳରେ କ୍ଷୀରିଟା ସିଝିବା ପାଇଁ ବହୁତ କମ୍ ସମୟ ଲାଗିବ ଆଉ ଗ୍ୟାସ୍ ମଧ୍ୟ ବହୁତ କମ୍ ସରିବ। ଅଧିକା ବି ଛୋଟ କରିଦେବେନି, ଏମିତି ଅଳ୍ପ ଟିକେ 2 ମିନିଟ୍ ଖଣ୍ଡେ ହାତରେ ମକଚି ଦେବେ। ଦେଖିପାରୁଥିବେ, ଭିଡ଼ିଓରେ ଯେଉଁଭଳି ଭାବରେ ମୁଁ ଦେଖାଉଛି, ପୁରା ଖୁଦ ଖୁଦ ଟାଇପ୍ର ଯେମିତି ଆମର ହେଇଯିବ। ଏବେ ଆମେ ଗ୍ୟାସ୍ ଅନ୍ କରିକି କ୍ଷୀରି ବନେଇବା। କ୍ଷୀରି ଆପଣ ଯେଉଁ ବାସନରେ ବନେଇବେ, ସେଇଟା ଟିକେ ମୋଟା ବାସନ ହେବା ଦରକାର। ଏବେ ଏଥିରେ ମୁଁ 2 ଚାମଚ ଗୁଆ ଘିଅ ଦେଇଦେଉଛି। କ୍ଷୀରି ପାଇଁ ଘିଅ ନିଶ୍ଚୟ ବ୍ୟବହାର କରିବେ। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ କାଜୁ କିସମିସକୁ ଭାଜିବା। ପ୍ରଥମେ ଆମେ କାଜୁ ଦେବା, ଯେହେତୁ କିସମିସ ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଆଗ କାଜୁ ଦେଇକି ଭାଜିବା, ତାପରେ କିସମିସକୁ ମଧ୍ୟ ସେଥିରେ ଦେଇକି ଭାଜିବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଭାଜିବା। ଯଦି ଅଧିକା ଆମେ ଫ୍ଲେମ୍କୁ ହାଇ କରିଦେବା, ତ କାଜୁ କିସମିସ ସେଇଟା ଭାଜିକି ପୁରା ଡାର୍କ ହେଇକି ପୋଡ଼ିଗଲା ଭଳିଆ ହେଇଯିବ। ସେଥିପାଇଁ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବା। ଏବେ ଏଇଠି କିସମିସ ଆମର ଭଲ ଭାବରେ ଭାଜି ହେଇଗଲାଣି, ୟାକୁ ଆମେ ବାହାର କରିଦେବା। ଏବେ ଆମେ କ'ଣ କରିବା ନା, ଆମେ ଏଥିରେ 2 ବଡ଼ ଚାମଚ ଚିନି ଦେଇଦେବା ଆଉ ଏଇ ଚିନିକୁ କ୍ୟାରାମେଲାଇଜ୍ କରିବା। ଭୋଜି ଭଳିଆ କଲର୍ ଆଣିବା ପାଇଁ ଚିନିକୁ ଆମେ ଏଇଠି କ୍ୟାରାମେଲାଇଜ୍ କରୁଛେ। ତା ଛଡ଼ା କ୍ୟାରାମେଲାଇଜ୍ କରିବା ଦ୍ୱାରା କ୍ଷୀରିର ଗୋଟେ ଅଲଗା ଫ୍ଲେଭର୍ ବାହାରେ, ଯେଉଁଟାକି କ୍ଷୀରିରେ ବହୁତ ବଢ଼ିଆ ଲାଗେ। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଲଗାତାର ଚଲେଇବା, ବିଲକୁଲ ବି ରେଷ୍ଟ ଦେବାନି। ଲଗାତାର ଚଲେଇଲେ ଗୋଟେ ଗୋଲ୍ଡେନ୍ କଲର୍ର ଯେତେବେଳେ ଆମର ପଳେଇ ଆସିବ, ଚିନିଟା ପୁରା ମେଲ୍ଟ ହେଇସାରିଲା ପରେ, ସେତେବେଳେ ଜାଣିବେ ଚିନି କ୍ୟାରାମେଲାଇଜ୍ ହେଇଯାଇଛି। ସାଙ୍ଗେ ସାଙ୍ଗେ ସେଥିରେ ଆମେ ଚାଉଳ ଯେଉଁ ରଖିଥିଲେ, ତାକୁ ଦେଇଦେବା। ଅଧିକା ଡାର୍କ କଲର୍ ଆଦୌ କରିବେନି, ନଚେତ ଏଇଟା ପିତା ଲାଗିବ। ଏଇଭଳି ଷ୍ଟେଜ୍ରେ ହିଁ ଆମେ ଚାଉଳ ସାଙ୍ଗେ ସାଙ୍ଗେ ଏଥିରେ ଆଡ଼୍ କରିଦେବା। ଫ୍ଲେମ୍କୁ ଏଇଠି ପୁରା ଲୋ କରିଦେବା ଆଉ ଚାଉଳକୁ ଗୋଟେ ମିନିଟ୍ ପାଇଁ ଭାଜିବା। ଅଧିକା ବି ଭାଜିବାନି, ଯାହାଫଳରେ ଚାଉଳଟା ଆମର ସିଝିବା ପାଇଁ ଟିକେ ବେଶୀ ଟାଇମ୍ ନେବ। 1ରୁ 1.5 ମିନିଟ୍ ୟାକୁ ଆମେ ଚାଉଳକୁ ଭାଜିଲା ପରେ ଏଥିରେ ଆମେ କ'ଣ କରିବା ନା, ଗୋଟେ କପ୍ ଆମେ ପାଣି ଦେଇଦେବା। କାହିଁକି ନା ଏଥିରେ ଯଦି ଆମେ ଡାଇରେକ୍ଟ କ୍ଷୀର ପକାଇଦେବା, ତ କ୍ୟାରାମେଲାଇଜ୍ ଉପରେ ଡାଇରେକ୍ଟ କ୍ଷୀର ପକାଇଦେଲେ ସେଇଟା ଛିଣ୍ଡି ଯାଇପାରେ। ସେଥିପାଇଁ ଫାଷ୍ଟ ଟିକେ ଏମିତି ପାଣି ଦେଇକି ମିଶାଇଦେବା, ତାପରେ ଆମେ କ୍ଷୀର ଢାଳିବା। ଏଇଠି ମୁଁ ଗୋଟେ ଛୋଟ କପ୍ ଚାଉଳ ନେଇଥିଲି, ପାଖାପାଖି 80-90 ଗ୍ରାମର ହେବ। ସେଥିପାଇଁ ଏଠି ମୁଁ 2 ଲିଟରର କ୍ଷୀର ନେଉଛି। ଆପଣ ଚାହିଁଲେ 1.5 ଲିଟର କ୍ଷୀର ଆଉ ହାଫ୍ ଲିଟର ପାଣି ମଧ୍ୟ ଦେଇପାରିବେ କିମ୍ବା ଅଧା କ୍ଷୀର ଅଧା ପାଣିରେ ଦେବେ। କିନ୍ତୁ ପରଫେକ୍ଟ ଆମକୁ ଭୋଜିର ଯେଉଁ କ୍ଷୀରି ବନେଇବା ପାଇଁ ଆମକୁ ଏଇଟା ପୁରା କ୍ଷୀରରେ ହିଁ କରିବାକୁ ପଡ଼ିବ। ସେଥିପାଇଁ ଏଠି ମୁଁ 2 ଲିଟର କ୍ଷୀର ନେଇଛି। ଏବେ ଏଇଠି ମୁଁ ଟୋଟାଲ୍ କ୍ଷୀରି କ୍ଷୀରରେ ହିଁ ବନାଉଛି। ଆପଣ ଚାହିଁଲେ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ହାଇ ଫ୍ଲେମ୍ରେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଯେତେବେଳେ ପୁରା ଫୁଟିଯିବ, ଫ୍ଲେମ୍କୁ ଆମେ ଲୋ କରିଦେବା ଆଉ ଚାଉଳକୁ ଏ କ୍ଷୀରରେ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ମିଠା ବନାଉଛେ, ତେଣୁ ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଏଇଠି ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ଏଠି ହାଲକା ଟିକେ ଲୁଣ ଦେବା ନିହାତି ଦରକାର, ନଚେତ୍ କ୍ଷୀରିଟା ପାଣିଚିଆ ଲାଗିବ। ଏତେ ବି ଅଧିକା ଦେବେନି ଯେମିତି କ୍ଷୀରିଟା ଲୁଣିଆ ହେଇଯିବ, ଜଷ୍ଟ ଟିକେ। ଆଉ କ୍ଷୀରି ଏଇଠି ଆମର ସିଝିବା ଭିତରେ କ୍ଷୀର କ'ଣ ହୁଏ ନା ଆମର ଟିକେ ଚାରି ସାଇଡ଼୍ରେ ଡେକ୍ଚିର ଲାଗିଯାଏ, ତାକୁ ଏମିତି ପାତିଆ ସାହାଯ୍ୟରେ ଟିକେ ସ୍କ୍ରାଚ୍ କରିକି ସେ ମଝିରେ ମିଶାଇଦେବା, ଯାହାଫଳରେ କ୍ଷୀରିଟା ଆମର କ'ଣ ହେବ ନା ଟିକେ କ୍ରିମି ଟେକ୍ସଚର୍ ବନିବ ଆଉ ଗାଢ଼ା ହେବ। ଆମକୁ ଏମିତି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କ୍ଷୀରିକୁ ଫୁଟେଇବାର ଅଛି ଆଉ ମଝିରେ ମଝିରେ ତାକୁ ଏମିତି ଚଲେଇବାର ଅଛି, ଯାହାଫଳରେ କ୍ଷୀରିଟା କ'ଣ ହେବ ନା ତଳେ ଆଉ ଲାଗିବନି। ଏବେ ଏଇଠି କ୍ଷୀରି ଫୁଟିବାର ଆମର ହେଇଗଲାଣି 20ରୁ 25 ମିନିଟ୍। ଯେତେ ଆପଣ ଲୋ ଫ୍ଲେମ୍ରେ ହିଁ ୟାକୁ ଫୁଟେଇବେ, ଚାଉଳଟା ଆମର ସେତେ ଭଲ ଭାବରେ ସିଝିବ। ଦେଖିକି ଜାଣିପାରୁଥିବେ ଆପଣମାନେ କ୍ଷୀରି ଆଗ ଅପେକ୍ଷା ଟିକେ ଗାଢ଼ା ହେଇ ଆସିଲାଣି ଆଉ କଲର୍ ମଧ୍ୟ ତା'ର ଚେଞ୍ଜ ହେଇଗଲାଣି। ତଥାପି ଏଇଟା ଟିକେ ପାଣିଆ ଅଛି, କ୍ଷୀର ଚାଉଳ ଆମର ପୁରା ଅଲଗା ଅଲଗା ଅଛି, ମାନେ କ୍ଷୀର ଆଉ ଚାଉଳ ମିଶିକି ଯେଉଁ ଟେକ୍ସଚର୍ଟା ଆସିବା କଥା ସେଇଟା ଆସିନି। ସେଇ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ଫୁଟେଇବା ପରେ ଏବେ ମୁଁ ଏଥିରେ ଚିନି ଆଡ଼୍ କଲି, କାହିଁକିନା କ୍ଷୀରି ଏଇଠି ଆଉ ଟିକେ ଗାଢ଼ା ହେଇଗଲାଣି ଆଉ ଚାଉଳ ପୁରା ସିଝିଗଲାଣି। ଆପଣ ଯେତିକି ମିଠା ଖାଇପାରିବେ ସେଇ ହିସାବରେ ଚିନି ନେବେ ଆଉ ଟିକେ କମେଇ ଦେଇଥିବେ ଚିନି, କାହିଁକିନା ଯେହେତୁ ଆମେ ମିଲ୍କ ମେଡ଼୍ ପକାଇବା ସେଇଟା ବି ମିଠା ହୋଇଥାଏ, ସେଥିପାଇଁ ଚିନି ଏଇଠି ମୁଁ ଟିକେ କମ୍ ନେଇଛି। ଏବେ ଏଇଠି ଚିନି ପକାଇ ସାରିବା ପରେ ଆଉ 10 ମିନିଟ୍ ଆମେ କ୍ଷୀରିକୁ ଫୁଟେଇବା, କାହିଁକିନା ଚିନିରେ ଟିକେ ମେଲ୍ଟ ହେଇକି ପାଣି ବାହାରିବ, ତ ସେଇ ପାଣିଟାକୁ ମାରିବା ପାଇଁ ଆଉ କିଛି ସମୟ ଆମେ କ୍ଷୀରିକୁ ଏମିତି ଲୋ ଫ୍ଲେମ୍ରେ ଫୁଟେଇବାକୁ ଛାଡ଼ିବା। ଏଠି 10 ମିନିଟ୍ ହେଇସାରିବା ପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ଭାଜିକି କାଜୁ କିସମିସ୍, ତାକୁ ଏଥିରେ ଆଡ଼୍ କରିଦେବା। ଆଉ ଏଇଠି ଆମେ ଗୋଟେ ଭଲ ଫ୍ଲେଭର୍ ଆଣିବା ପାଇଁ 5-6ଟି ଗୁଜୁରାତିକୁ ଛେଚିକି ଏଇଠି ମୁଁ ଆଡ଼୍ କରିଛି। ମାନେ ଯଦି ଗୁଜୁରାତି ଗୁଣ୍ଡ ଆପଣଙ୍କ ପାଖରେ ଅଛି ଆଗରୁ ସେଇଟା ନ ନେବେନି, ମାନେ ଫ୍ରେଶ୍ ଗୁଜୁରାତି ଛେଚିକି ହିଁ ସାଙ୍ଗେ ସାଙ୍ଗେ ଦେବେ। ଏବେ ଏଇଠି ଦେଖିପାରୁଥିବେ ପରଫେକ୍ଟ ଆମର ଭୋଜି କ୍ଷୀରିର କଲର୍ ଆଉ ଟେକ୍ସଚର୍ ପଳେଇ ଆସିଛି। ଏଠି କ୍ଷୀରି ଫୁଟିବାର ପାଖାପାଖି 35 ମିନିଟ୍ ହେଇଗଲାଣି। ଯଦି ବା ଆପଣଙ୍କର ଟିକେ ଚାଉଳ ଫୁଟିନି, ଆପଣ ତାକୁ ଏମିତି ଚାମଚର ପଛପଟେ ଟିକେ ଘଷି ଘଷି ଦେବେ ଡେକ୍ଚିରେ, ଯାହାଫଳରେ ସେଇଟା ଆଉ ଟିକେ ଫିଟିଯିବ। ଲାଷ୍ଟରେ ଆମେ ଏଠି ମିଲ୍କ ମେଡ଼୍ ମୁଁ ଦେଉଛି ବା ମିଠାଇ ମେଡ଼୍। ଏଇଟା ପକାଇ ସାରିବା ପରେ କ୍ଷୀରିକୁ ଆଉ ବେଶୀ ସମୟ କୁକ୍ କରିବାନି। ଏବେ ଏଇଠି ମୁଁ ଟେକ୍ସଚର୍ ଦେଖାଉଛି, ଦେଖନ୍ତୁ ଚାମଚର ପଛପଟେ ଏମିତି ଗୋଟେ ପତଳା ଲେୟାର୍ ହିଁ ପଡ଼ିବ। ଏମିତି ହିଁ ପଡ଼ିଲେ ଜାଣିବେ କ୍ଷୀରିଟା ପରଫେକ୍ଟ ହେଇଗଲାଣି। ଏବେ ଆପଣଙ୍କୁ ମୁଁ ଯେମିତି ଦେଖାଉଛି ଦେଖନ୍ତୁ, କ୍ଷୀରି ଗ୍ୟାସ୍ ଅଫ୍ କରିସାରିକି ଆଉ 5 ମିନିଟ୍ ପରେ ମୁଁ ଦେଖାଉଛି। ଏଇଟା ଯେତିକିରେ ମୁଁ ଗ୍ୟାସ୍ ଅଫ୍ କରିଥିଲି ତାଠୁ ଟିକେ ଗାଢ଼ା ହେଇ ଆସିଲାଣି, ତେଣୁ ଟିକେ ପତଳା ଥିବ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଥଣ୍ଡା ହେଲା ପରେ ଏଇଟା ଅଟୋମେଟିକ୍ ଗାଢ଼ା ହେଇଯାଇ ଆସିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ନିହାତି ପସନ୍ଦ ଆସିଥିବ। ଆପଣ ଏହାକୁ ସବୁ ପ୍ରକାର ଓଷା ବାର ବ୍ରତ ପର୍ବପର୍ବାଣୀ ରେ ବନେଇକି ଖାଇପାରିବେ। ସେମିତି ଇଚ୍ଛା ହେଲେ ମଧ୍ୟ କେବେ ଘରେ ବନେଇକି ଖାଇପାରିବେ। ତ ଏଇଭଳି ଭାବରେ ଭୋଜି କ୍ଷୀରି ନିହାତି ଆପଣଙ୍କ ଘରେ ଗୋଟେ ଥର ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ରହିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।